ଭୋଟ ଗୋଟା ଏଭଳି ଜିନିଷ ଆଉ ରାଜନୀତି ଗୋଟା ଏଭଳି ଜିନିଷ ସେଠି ନିଜ ମାଇକିନାକୁ ବି ତାର ଇଜ୍ଜତ କି ନହେଲେ ଚାଲିବ। ଏକଥା ମୁଁ କାହିଁ କହୁଛି, ଉତ୍ତରପ୍ରଦେଶର ଅଖିଳେଶ ଯାଦବ ତା ସ୍ତ୍ରୀ କି ଗୋଟେ ମୁଲାନା ଯେଉଁ ଭଳିଆ ବ୍ୟବହାର କଲା, ହେଲେ ସେ ସେଠି ପଦେ ହେଲେ ପାଟି ଖୋଲିଲାଣି। ଏଇଟା ହେଉଛି ଭୋଟ ବ୍ୟାଙ୍କ। ଯଦି ସେ ପାଟି ଖୋଲିଥାନ୍ତା ତା ଭୋଟ ବ୍ୟାଙ୍କ ଚଲେଇ ଯାଇଥାନ୍ତା, ଆଉ ଭୋଟ ତାକୁ ମିଳିନଥାନ୍ତା। ଏଉଠୁ ଚିନ୍ତା କର, ଆଜି ତା ସ୍ତ୍ରୀ କି ନେଇ ଯେଉଁଭଳିଆ ଟିପ୍ପଣୀ କଲା ଗୋଟେ ମୁଲାନା, ଚିନ୍ତା କରି ଯଦି ସେ କାଲି ତାକୁ କହିଥାନ୍ତା କି ତୁ ଶାଢ଼ୀ ଟେକି କିଛି ବି ହେଲେ କର ଦେଖା, ସେ ହେଲେ ଦେଖେଇ ଦେଇଥାନ୍ତେ। କାହିଁକି ତାଙ୍କର ହେଉଛି ଭୋଟ, ତାଙ୍କର ଇଜ୍ଜତ ତାଙ୍କ ପାଖରେ କିଛି ନାହିଁ, ଆଉ ତାଙ୍କ ସ୍ତ୍ରୀ ପିଲା ତାଙ୍କ ପାଖରେ କିଛି ନାହିଁ। ଧିକ୍କ ତମ ଜୀବନ। ଏମିତି ବାଳ ରାଜନୀତି କରିବା ଅପେକ୍ଷା ବିଷ ପିକିରି ମରିଯିବା ଭଲ। ସେ ଶଳା ହସ ଲାଗୁଛି ଶୁଣିଲା ବେଳକୁ। ଭୋଟ ଗୋଟା ଏଭଳି ଜିନିଷ ଆଉ ରାଜନୀତି ଗୋଟା ଏଭଳି ଜିନିଷ ସେଠି ନିଜ ମାଇକିନାକୁ ବି ତାର ଇଜ୍ଜତ କି ନହେଲେ ଚାଲିବ। ଏକଥା ମୁଁ କାହିଁ କହୁଛି, ଉତ୍ତରପ୍ରଦେଶର ଅଖିଳେଶ ଯାଦବ ତା ସ୍ତ୍ରୀ କି ଗୋଟେ ମୁଲାନା ଯେଉଁ ଭଳିଆ ବ୍ୟବହାର କଲା, ହେଲେ ସେ ସେଠି ପଦେ ହେଲେ ପାଟି ଖୋଲିଲାଣି। ଏଇଟା ହେଉଛି ଭୋଟ ବ୍ୟାଙ୍କ। ଯଦି ସେ ପାଟି ଖୋଲିଥାନ୍ତା ତା ଭୋଟ ବ୍ୟାଙ୍କ ଚଲେଇ ଯାଇଥାନ୍ତା, ଆଉ ଭୋଟ ତାକୁ ମିଳିନଥାନ୍ତା। ଏଉଠୁ ଚିନ୍ତା କର, ଆଜି ତା ସ୍ତ୍ରୀ କି ନେଇ ଯେଉଁଭଳିଆ ଟିପ୍ପଣୀ କଲା ଗୋଟେ ମୁଲାନା, ଚିନ୍ତା କରି ଯଦି ସେ କାଲି ତାକୁ କହିଥାନ୍ତା କି ତୁ ଶାଢ଼ୀ ଟେକି କିଛି ବି ହେଲେ କର ଦେଖା, ସେ ହେଲେ ଦେଖେଇ ଦେଇଥାନ୍ତେ। କାହିଁକି ତାଙ୍କର ହେଉଛି ଭୋଟ, ତାଙ୍କର ଇଜ୍ଜତ ତାଙ୍କ ପାଖରେ କିଛି ନାହିଁ, ଆଉ ତାଙ୍କ ସ୍ତ୍ରୀ ପିଲା ତାଙ୍କ ପାଖରେ କିଛି ନାହିଁ। ଧିକ୍କ ତମ ଜୀବନ। ଏମିତି ବାଳ ରାଜନୀତି କରିବା ଅପେକ୍ଷା ବିଷ ପିକିରି ମରିଯିବା ଭଲ। ସେ ଶଳା ହସ ଲାଗୁଛି ଶୁଣିଲା ବେଳକୁ।